ଯଦି ଆମେ ଫଟୋରେ କହିବା ଆମେ ଗଣମାଧ୍ୟମ କ'ଣ କରୁଛୁ ନା ଗଣମାଧ୍ୟମ ବର୍ଷାରାଣୀ ଟୁଙ୍ଗୁରୁ ଭୋଳ ଉପାଖ୍ୟାନ ତିଆରି କରୁଛି, ଗଣମାଧ୍ୟମ ଅର୍ଚ୍ଚନା ନାଗ ଜଗବନ୍ଧୁ ଉପାଖ୍ୟାନ ତିଆରି କରୁଛି, ଏବଂ ଏଇ ଯେଉଁ ଉପାଖ୍ୟାନ ତିଆରି କରିବା ଏଇଟା କେବଳ ମଜାଳିଆ କାରଣ ପାଇଁ କରାଯାଉନି, ଆପଣଙ୍କୁ ନିଶାଗ୍ରସ୍ତ କରି ରଖିବା ପାଇଁ, ଆପଣଙ୍କୁ ମୂଳ ସମସ୍ୟା ଠାରୁ ଦୂରେଇ ରଖି ଏନଗେଜ୍ କରି ରଖିବା ପାଇଁ ବା ବ୍ୟସ୍ତ କରି ରଖିବା ପାଇଁ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଉଦ୍ୟମ ହେଉଛି ଟିଆର୍ପି ନାଁରେ। ଏବଂ ଆମେ ଯେଉଁ ଗଣମାଧ୍ୟମ ଆକୁ ଆୟୋଜନ କରୁଛି, ମୋର ସାନ ଭାଇ ଅରଧେନ୍ଦୁ, ମୁଁ ଦୁଇ ତିନି ଥର ତାକୁ ଜେଲ୍ରେ ଥିଲାବେଳେ ଯାଇ ଭେଟିଥିଲି, କେତେ ସାମ୍ବାଦିକ ଯାଇ ଭେଟିଥିଲେ ସେ ହିସାବ ମୋ ପାଖରେ ନାହିଁ, କିନ୍ତୁ ମୁଁ ଭେଟିଥିଲି। ମୁଁ ସେତେବେଳେ ଦେଖୁଥିଲି କିଛି ସାଧାରଣ ଲୋକ ମଧ୍ୟ ଭେଟିବାକୁ ଯାଉଛନ୍ତି, କିନ୍ତୁ ଯେତିକି ଦିନ ସେ ଜେଲ୍ରେ କାଟିଲେ, ସେତେବେଳେ ଜବାହରଲାଲ ନେହେରୁ ଯେମିତି ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଲେ ଜେଲ୍ରେ, ଜେଲ୍ ଗୋଟେ ଭଲ ସୁଯୋଗ ଦିଏ ଅନେକ ସମୟରେ। ମୁଁ ମଧ୍ୟ 22-23 ଦିନ ଗୋଟେ ସମୟରେ 2000 ଜେଲ୍ରେ ଥିଲି, ଆମକୁ ସମୟ ହିଁ ସମୟ ସେତେବେଳେ ଥାଏ, କିନ୍ତୁ ସେତେବେଳେ କିଛି ଆମେ ଯୋଜନା କରିପାରିବା। କେଦାର ରାଉତ କହିସାରିଲେଣି ଯେ ଯେଉଁ ସାମ୍ବାଦିକ ଜେଲ୍ ଯାଉଛନ୍ତି, ଯେମିତି ସ୍ୱାଧୀନତା ସଂଗ୍ରାମୀମାନେ ବନ୍ଦୀ ଅଣବନ୍ଦୀ ଥିଲେ, ବନ୍ଦୀମାନଙ୍କୁ ସମ୍ମାନ ଦିଆଯାଉଥିଲା, ସେମିତି ଯେଉଁ ସାମ୍ବାଦିକମାନେ ଜେଲ୍ ଯାଉଛନ୍ତି ଆମେ ତାଙ୍କୁ ସମ୍ମାନ ଦେବା, ନିଶ୍ଚିତ ସମ୍ମାନ ଦେବା। କିନ୍ତୁ ଏମିତି କ'ଣ ଆମେ ସମସ୍ତେ ଜେଲ୍ ଯାଉଥିବା? ଯଦି ସରକାର ବିରୁଦ୍ଧରେ ଆମେ ମୁହଁ ଖୋଲିବା ଆମେ ଜେଲ୍ ଯିବା? ସନ୍ଦୀପ ଭାଇ ଏଠି ବସିଛନ୍ତି, ସେ ବୁଲୁଥିଲେ ହିମାଚଳ ପ୍ରଦେଶରେ, ଯାଇଥିଲେ ବୁଲୁଥିଲେ, ଦେଖୁଥିଲେ ପ୍ରାକୃତିକ ଶୋଭା। ସେତେବେଳେ ସେ ଲେଖୁଥିଲେ ସୋସିଆଲ ମିଡ଼ିଆରେ ଯେ ମୋର ସାମ୍ବାଦିକତା ଜୀବନରେ ଏମିତି ଭୟ, ମୋତେ ଭୟ ସିଏ ତିଆରି କରିବା ପାଇଁ ମୋ କେବେ ଉଦ୍ୟମ ହେଇନଥିଲା, ଯାହା ଏବେ ହେଉଛି। କ'ଣ ସେତେବେଳେ ଚାଲିଥିଲା? ଓଡ଼ିଶାର ସବୁଠାରୁ 1 ନମ୍ବର ଖବରକାଗଜ ବା ସାମ୍ବାଦିକ ଅନୁଷ୍ଠାନ ଉପରେ ଚଢ଼ଉ ଚାଲିଥିଲା। କ'ଣ ଅପରାଧ ଥିଲା? ନା ଗୋଟିଏ ସମ୍ପାଦକୀୟ ଯେ ଆତ୍ମବିଭୋର ପ୍ରଶାସକ, ଯଦି ରାଜନୀତି କରିବାର ଅଛି ରାଜନୀତିକୁ ଆସନ୍ତୁ, ଆପଣ ତ ରାଜନୀତି ଆସିଲେ, ଭୁଲ କେଉଁଠି ସେ କଲେ? କ'ଣ କହିକି ଏତି କଥା କହିବାର ଅଧିକାର ଗୋଟେ ସାମ୍ବାଦିକର ନାହିଁ, ଗୋଟେ ସମ୍ପାଦକର ନାହିଁ? ଯଦି ସେ କହିଲା ତେବେ ତା ସଂସ୍ଥାକୁ ବନ୍ଦ କରିଦେବା ପାଇଁ କରାଯିବ, ଏବଂ ଏକଥା ଏଇଠୁ ଆରମ୍ଭ ହେଇନି। ଓଡ଼ିଶା କଥା ଯଦି ଆମେ ବିଚାର କରିନେବା, ଓଟିଭି ଠାରୁ ଆରମ୍ଭ ହେଇଛି, ବଡ଼ ଖବରକୁ ଦେଇକିରି ସମ୍ବାଦରେ ପହଞ୍ଚିଛି, ସମ୍ବାଦର ଅବସ୍ଥା ପରେ କେଉଁ ସମ୍ବାଦପତ୍ର ସଂସ୍ଥା ସାହସ କରିବେନି? ଏଡ଼େ ବଡ଼ ସଂସ୍ଥାକୁ ଯଦି ଆମେ ବନ୍ଦ କରିଦେବାର ଧମକ ଦେଇ ତା ସମ୍ପାଦକଙ୍କୁ ବିଦା କରିଦେଇପାରିଲୁ, କେହି ପାଟି ଖୋଲୁନି। ଆମ ଭଳି ଲୋକ ଯେଉଁମାନେ ଆମେ ପାଟି ଖୋଲୁଛୁ, ଆମକୁ ତାଙ୍କର ଡର ନାହିଁ। ମୋତେ ବହୁ ବନ୍ଧୁ କହିଲେ ଯେତେବେଳେ ଏ ସମ୍ବାଦ ଏପିସୋଡ୍ ଚାଲିଥିଲା, ମୁଁ ଧାରାବାହିକ ଭାବରେ ଦିନକୁ 5-6 ଲେଖା ଲେଖୁଥିଲି ଗଣମାଧ୍ୟମ ପାଇଁ, ଯେଉଁ ସାମାଜିକ ଗଣମାଧ୍ୟମରେ, ବହୁ ବନ୍ଧୁ କହିଲେ ଆପଣଙ୍କୁ ଆପଣ ଫୋନ୍ ଆସିବ, ଆପଣଙ୍କୁ ଅମୁକ ଆସିବ। ମୁଁ କହିଲେ ମୋତେ କିଛି ଆସିବ, ତାର କାରଣ ହେଉଛି ମୋ ପରିଚୟଟା ଯାହା ଗିରିଜା ଦେଇଛନ୍ତି, ଯେ ଆମେ ତାରି ଭିତରୁ ଆସିଛୁ, ଆମକୁ ଧମକ ଆସିବନି। ଯେତେବେଳେ କରିବେ କରିବା କଥା କରିଦେବେ, ଆଗରୁ ଧମକେଇବାକୁ ଚେଷ୍ଟା କରିବେନି। ତେଣୁ ଆମେ ସାମ୍ବାଦିକତାର କେଉଁ ଯୁଗରେ ଅଛୁ? ଏବଂ କେଦାର ବାବୁ ମୋ ପୂର୍ବରୁ କହିଲେ କି ଇସ୍ତଫା ଦେବା କଥା, ମୋର ତ ଯାହା ମନେ ପଡ଼ୁଛି ଇତିହାସ ଛାତ୍ର ଭାବରେ ମହାତ୍ମା ଗାନ୍ଧୀଙ୍କ ଠାରୁ ବଡ଼ ରାଜନେତା ଭାରତବର୍ଷରେ କେହି ଜନ୍ମ ହେଇନାହାନ୍ତି, କେହି ଜନ୍ମ ହେବେ ବୋଲି ବି ଭାବୁନି। ଭାରତବର୍ଷ ଯିଏ ଭାଗ୍ୟ ନିର୍ଦ୍ଧାରଣ କରୁଥିଲେ, ଏ ଦୁଇଟି ସମ୍ବାଦପତ୍ର ୟଙ୍ଗ ଇଣ୍ଡିଆ ଏବଂ ହରିଜନ ସମ୍ପାଦକ ଥିଲେ, ସେ ଭିନ୍ନ ଜିନିଷ। କିନ୍ତୁ ରାଜନୀତିରେ ରହିଲେ ପାୱାର ଆପଣ ସମ୍ପାଦକ ରହିପାରିବେନି କି ସାମ୍ବାଦିକ ହେଇପାରିବେନି, ଏମିତି କୌଣସି କଥାର କିଛି ଅର୍ଥ ନଥାଏ। ତେଣୁ ଆପଣ ଯଦି ଏଇ କଥା କିଏ କହିଛି, ଶାସକ ଦଳ କହିଛି ଯେ ଆପଣଙ୍କର ଯଦି ସରକାରଙ୍କୁ ସମାଲୋଚନା କରିବାର ଅଛି ଆପଣ ରାଜନୀତିରୁ ଯାଆନ୍ତୁ, ସାମ୍ବାଦିକ ହୁଅନ୍ତୁ, ତାହେଲେ ଆପଣ ସମାଲୋଚନା କରିପାରିବେ। ଏଇ କଥା ଶାସକ ଦଳର ବିଭିନ୍ନ ନେତା ଯେଉଁମାନେ ଏବେ ପ୍ରତିଯୋଗିତା କରୁଛନ୍ତି ମହାମାର ପାଣ୍ଡିଆନଙ୍କୁ ଓଡ଼ିଶା ପାଇଁ ଆଶୀର୍ବାଦ, କିଏ କହୁଛି ଜଗନ୍ନାଥଙ୍କର ଆଶୀର୍ବାଦ, କିଏ କହୁଛି ଯୋଗଜନ୍ମା, କିଏ କହୁଛି ଓଡ଼ିଶା ପାଇଁ ବରପୁତ୍ର, ଏବଂ ଆକୁ ନେଇ ଯିଏ ପ୍ରଶ୍ନ କରୁଛନ୍ତି, ଓଡ଼ିଆ ଅଣ ଓଡ଼ିଆରେ ପ୍ରଶ୍ନ କରୁଛନ୍ତି, ତାଙ୍କୁ କୁହାଯାଉଛି ତମେ ସଂକୀର୍ଣ୍ଣ। ଆଚ୍ଛା, ଯିଏ ପ୍ରଶ୍ନ କଲା ସେ ସଂକୀର୍ଣ୍ଣ, ଯିଏ ଓଡ଼ିଆ ଜାତୀୟତାର ଦ୍ୱାହି ଦେଇ ଗୋଟେ ଆଞ୍ଚଳିକ ଦଳ ତିଆରି କରି 23 ଶାସନ କରୁଛି ସିଏ ସଂକୀର୍ଣ୍ଣ ନୁହେଁ? ଯଦି ମୁଁ ଆଜି ପ୍ରଶ୍ନ ପଚାରୁଛି ଯେ ଜଣେ ଅଣ ଓଡ଼ିଆ ଲୋକ ଓଡ଼ିଶା ଓଡ଼ିଆ ଲୋକଙ୍କର ଭାଗ୍ୟ କେମିତି ନିର୍ଦ୍ଧାରଣ କରିବ, କାହିଁକି ନିର୍ଦ୍ଧାରଣ କରିବ, ଓଡ଼ିଆଙ୍କ ଭିତରେ କେହି ନାହାନ୍ତି, ତାହେଲେ ମୁଁ ସଂକୀର୍ଣ୍ଣ ହେଇଗଲି, ମୁଁ ମହାଭାରତୀୟ ଠାରୁ ଦୂରେଇଗଲି,
ମୁଁ ବିଚ୍ଛିନ୍ନତାବାଦୀ ବି ହେଇଯାଇପାରେ କାଲି ସକାଳେ, କିନ୍ତୁ ଯିଏ ଏଇ ତଥ୍ୟକୁ ନେଇ ବା ଏଇ ତତ୍ତ୍ୱକୁ ନେଇ ବା ଏ ତତ୍ତ୍ୱ ପଛରେ ଲୋକଙ୍କର ସମର୍ଥନ ଅଛି ବୋଲି ଅନୁଭବ କରି ଓଡ଼ିଆ ସ୍ୱାଭିମାନ ନାଁରେ ଗୋଟେ ଆଞ୍ଚଳିକ ଦଳ ତିଆରି କରି 23 ବର୍ଷ ସରକାର ଚଳାଉଛନ୍ତି, ସିଏ ସଂକୀର୍ଣ୍ଣ ନୁହନ୍ତି? ଏବଂ ଏଇ ପ୍ରଶ୍ନ ଯିଏ ପଚାରିବ ସେ ଅପରାଧୀ ହେଇଗଲା? ଏବଂ ଏଠି ଯେତେବେଳେ ପ୍ରଶ୍ନ ଉଠୁଛି ତମର କିଛି ଥିଲା ନା ଭୁଲ ଥିଲା ନା, ନହେଲେ କ'ଣ ତମକୁ ସେ ଆରେଷ୍ଟ କରିଥାନ୍ତେ? ଯେମିତି ଡିଫାମେସନ ବିଲ୍ କଥା ସନ୍ଦୀପ ଭାଇ କହିଲେ, ମୁଁ ଆଜି ଏଠି ଦୃଢ଼ତାର ସହିତ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଖାଇଲା ବେଳେ ଅନେକ ସମୟରେ ସମୟ ନଥିଲେ ଝୁମ୍ପୁଡ଼ି ହୋଟେଲରେ ଖାଇଲେ ଶୀଘ୍ର ଖାଇବାଟା ମିଳିଯିବ। କୌଣସି ଗୋଟିଏ ଝୁମ୍ପୁଡ଼ି ହୋଟେଲ ଚାଲିପାରିବ ନାହିଁ ସରକାର ଯଦି ହାତ ଧୋଇକିରି ଗୋଟେ ଝୁମ୍ପୁଡ଼ି ହୋଟେଲ ପଛରେ ପଡ଼ିବେ। ସବୁଦିନ ଗୋଟେ ଫୁଡ୍ ଇନ୍ସପେକ୍ଟର ଯିବ, 4 ଘଣ୍ଟା ଆପଣଙ୍କର କୌଣସି ଖାଦ୍ୟ ନିୟମ ହେଉଛି 4 ଘଣ୍ଟା ଭିତରେ ଆପଣ ସେ ଖାଇବା ସାରିବେ ଯାହା ତିଆରି ହେଇଛି, 4 ଘଣ୍ଟା ପରେ ସେଟା ପେରିସେବୁଲ ଆଇଟମ୍ ହେଇଯାଇପାରେ। କେଉଁ ଝୁମ୍ପୁଡ଼ି ହୋଟେଲ ଅଛି ଯେଉଁ ଝୁମ୍ପୁଡ଼ି ହୋଟେଲ 4 ଘଣ୍ଟା ଭିତରେ ଖାଇବା ସାରିଦେଇ ପାରିବ? ଯଦି ବଳିଗଲା ତାକୁ ପୋତି ଦେବ ଗାତ କରିକିରି। ବଡ଼ ହୋଟେଲ କଥା ମୁଁ ଆଲୋଚନା କରିବାକୁ ଚାହୁଁନି, ତାଙ୍କ ପାଖରେ ଡିପ୍ ଫ୍ରିଜ୍ ଅଛି, ବହୁତ କଥା ଅଛି, ସେଠି କେହି ପହଞ୍ଚିବେ। ତେଣୁ କୌଣସି ଲୋକ କୌଣସି ସଂସ୍ଥା ସରକାର ଯାହା ପଛରେ ପଡ଼ିବେ ସେ ଚାଲିପାରିବେ। ଇଏ ହେଉଛି ଆମ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏବଂ ଗଣତନ୍ତ୍ରର ଆଉ ଗୋଟେ ସୌନ୍ଦର୍ଯ୍ୟ ହେଉଛି ଆମେ ସମାଲୋଚନା କରିବା ପାଇଁ ସରକାରଙ୍କର କୌଣସି ଇନଫ୍ରାଷ୍ଟ୍ରକ୍ଚର କିମ୍ବା ସରକାରଙ୍କର କୌଣସି ଅନୁଷ୍ଠାନକୁ ଭଡ଼ାରେ ବି ନେଇପାରିବୁନି ସରକାରଙ୍କୁ ସମାଲୋଚନା କରିବା ପାଇଁ। ସେଇଥିପାଇଁ କହୁଛି ଯେ ଆମେ ଯେଉଁଠି ଛିଡ଼ା ହେଇଛୁ ଇଏ ଗୋଟେ ବିପଦ ସଂକୁଳ ଜାଗା। ଏଇଠି ଆପଣ ଗୀତ ଗାଇପାରିବେ, ଏଇଠି ଆପଣ ନାଚିପାରିବେ, ସେ କଥା କରିପାରିବେ, କିନ୍ତୁ ଆଲୋଚନା କରିପାରିବେ? କାରଣ ଆଲୋଚନା କରୁ କରୁ କେତେବେଳେ ତ ଆପଣଙ୍କର ସରକାର ବିରୁଦ୍ଧରେ ବାହାରିଯିବ ନା। ଆମେ ଅନେକ ସମୟରେ କହୁ ଯେ ପ୍ରଶ୍ନ କ'ଣ ହେଉଛି, ପ୍ରଶ୍ନ ହେଉଛି ରାହୁଲ ଗାନ୍ଧୀ କ'ଣ କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ପ୍ରେମିକା କିଏ, ସିଏ ଭାରତୀୟ କି ଅଣଭାରତୀୟ, ରାହୁଲ ଗାନ୍ଧୀ କେଉଁଠି ମୁଣ୍ଡରେ ସିନ୍ଦୁର ମାରିଲେ, କେଉଁଠି କହିଲେ ଯେ ସିଏ କାଶ୍ମୀର ପଣ୍ଡିତ, ସତରେ ସେ କାଶ୍ମୀର ପଣ୍ଡିତ କି, ଆକୁ ନେଇ ଚର୍ଚ୍ଚା ହେଇପାରିବ? କିନ୍ତୁ ଚର୍ଚ୍ଚା ହେଇପାରିବ ନାହିଁ ମୋଦିଜୀ ନବରାତ୍ରରେ କେତେ ଟଙ୍କାର ପାଣି ପିଉଛନ୍ତି, ତାକୁ ନେଇ ଚର୍ଚ୍ଚା ହେଇପାରିବ। ତେଣୁ ଆପଣ ଯଦି ପ୍ରଶ୍ନ କରିବେ ନାହିଁ, ଆପଣ ଯଦି କୌଣସି ବାଟରେ ସରକାରକୁ ସମାଲୋଚନା କରିବେ ନାହିଁ, ତାହେଲେ ଆପଣ ଆଲୋଚନା କ'ଣ କରିବେ? ତେଣୁ ଯଦି ଆଲୋଚନା କରିବେ ଆପଣଙ୍କୁ ସରକାରୀ ଅନୁଷ୍ଠାନ ମିଳିବ ନାହିଁ, ଯେଉଁ ଅନୁଷ୍ଠାନ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ତିଆରି କରାଯାଇଛି, ତାଙ୍କ କାର୍ଯ୍ୟ ସହିତ ସର୍ବସାଧାରଣ ବ୍ୟବହାର ବି ହେଇପାରିବ, କିନ୍ତୁ ସେ ଅନୁଷ୍ଠାନ ଆପଣଙ୍କୁ ସେମାନେ ଦେବେ ନାହିଁ, କାହିଁକି ନା ଆମକୁ ମନା କରାହେଇଛି। ଇଏ ଆଠାରୁ ବଡ଼ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଆଉ କ'ଣ ଅଛି? କେନ୍ଦ୍ର କୁହନ୍ତୁ, ରାଜ୍ୟ କୁହନ୍ତୁ, କେନ୍ଦ୍ର କହିଲେ, କେନ୍ଦ୍ର କଥା କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ କଥା, ପ୍ରଧାନମନ୍ତ୍ରୀ ସାମାଜିକ ସମ୍ମିଳନୀ କରନ୍ତିନି, ମୁଖ୍ୟମନ୍ତ୍ରୀ ବି ସାମାଜିକ ସମ୍ମିଳନୀ କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ନାହିଁ, ଭିନ୍ନ ଭିନ୍ନ ଟ୍ୟାଗ୍ ଲାଇନ୍ ଅଛି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଟ୍ୟାଗ୍ ଲାଇନ୍, ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ, ସେତିକି ଛାଡ଼ିଦେଲେ ଆଉ ତାଙ୍କୁ ଟ୍ୟାଗ୍ ଲାଇନ୍ ଦେଇଛି ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବହୁ ପ୍ରକାର ଟ୍ୟାଗ୍ ଲାଇନ୍ ଅଛି, ବହୁ ପ୍ରକାର ପୋଷାକ ଅଛି। ଏଠି ମୁଖ୍ୟମନ୍ତ୍ରୀଙ୍କର ବି ପୋଷାକ ଗୋଟିଏ। ଆପଣ ଯେଉଁ ଯେତେବେଳେ ଅନ୍ୟମାନଙ୍କୁ ବହୁ ସଂଖ୍ୟା ଲୋକ ସମ୍ପ୍ରଦାୟ କହୁଛନ୍ତି ଟିକେ ଟ୍ରାଉଜର୍ଟାକୁ ଉପରକୁ ଟିକେ ଟିକେ ପିନ୍ଧିଥିବେ, ସେମିତି ଚପଲଟେ ପିନ୍ଧିଥିବେ, କିନ୍ତୁ ଗୋଟିଏ ପ୍ରକାର ପୋଷାକ। କିନ୍ତୁ ପ୍ରଧାନମନ୍ତ୍ରୀ ବହୁ ରୂପେ ତାଙ୍କର ବହୁତ ପ୍ରକାର ପୋଷାକ ଅଛି। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ସାମଞ୍ଜସ୍ୟ ହେଉଛି ଉଭୟ ସମାଲୋଚନାକୁ ସହନ୍ତି ନାହିଁ, ଉଭୟ ସମାଲୋଚନା କରିବାର ସୁଯୋଗକୁ ସଂକୁଚିତ କରିବାକୁ ଚାହାନ୍ତି, ବନ୍ଦ କରିଦେବାକୁ ଚାହାନ୍ତି। ଏ ଦୁଇଟି ହେଉଛି ସେମାନଙ୍କ ଭିତରେ ଗୋଟେ ଅଘୋଷିତ ଆଲୋଚନା, ଯେଉଁଥିପାଇଁ ସମଦୂରତ୍ୱ ମତବାଦ ସତ୍ତ୍ୱେ ଘନିଷ୍ଠତ ମତବାଦ ବା ଘନିଷ୍ଠତା ସମସ୍ତେ ଦେଖିଛନ୍ତି, ଅଯାଚିତ ଭାବରେ ଆମେ ଘନିଷ୍ଠ ହେବାର ଅବସ୍ଥା ଦେଖିଛୁ। ତେଣୁ ମୋର ଏଠି ସ୍ପଷ୍ଟ ମତ ହେଉଛି ଯେ ଗଣମାଧ୍ୟମ ଯାହା କରିବାକୁ ଚାହୁଁଛି ତାହା କରିପାରିବନି, କରିପାରୁନାହିଁ, କରିପାରିବ ନାହିଁ। ଆପଣ ଗୋଟିଏ ଥର ଆକ୍ରମଣ ହେଲା ପରେ ବଡ଼ ଖବର ଉପରେ ଏବେ ପର୍ଯ୍ୟନ୍ତ ବଡ଼ ଖବର ଅଣ୍ଟା ହଳସି ସାରିଲାଣି କି? ତେଣୁ ଆପଣ ଛୋଟିଆ ଗଣମାଧ୍ୟମଟିଏ ହେଲେ ବି ଅନେକ ଥର ମନେ ପଡ଼େ, ମୁଁ ସେଇ ସମ୍ବାଦର ପୂର୍ବତନ ସମ୍ପାଦକଙ୍କ କଥା କହୁଛି, ମୁଁ ଗୋଟେ ଛୋଟିଆ ସମ୍ବାଦ ପତ୍ରିକା, ମାସିକ ସମ୍ବାଦ ପତ୍ରିକା ଏଡ଼ିଟ୍ କରେ, ତାର ଗୋଟିଏ ବାର୍ଷିକ ଉତ୍ସବରେ ଥରେ ଆମେ ଡାକିଥିଲୁ ତାଙ୍କୁ, ସିଏ ସେଠି ଆସି କହିଲେ ମୋର ଭାରି ଈର୍ଷା ହେଉଛି ଦେବକୁ। ଆପଣମାନେ ଭାବୁଥିବେ ଯେ ଇଏ ଗୋଟେ ଏଡ଼ବଡ଼ ଖବରକାଗଜର ମାଲିକ, ଆଙ୍କୁ କ'ଣ ଦେବ ଭଳିଆ ଗୋଟେ ଛୋଟିଆ ଅନୁଷ୍ଠାନର ସମ୍ପାଦକକୁ ଈର୍ଷା ହେଉଛି? ଏଇଥିପାଇଁ ଈର୍ଷା ହେଉଛି ଯେ ମୁଁ ସଂସ୍ଥା ବଡ଼ ହେଇପାରେ କିନ୍ତୁ ମୁଁ ସ୍ୱାଧୀନ ଭାବରେ ଲେଖିପାରେନି, କାହିଁକି
ना मो परे बहुत चाप रहउछि विज्ञापन दाता कठारु आरंभ करि सरकार को पर देबो परे से चाप नै कि दाम त ठीक नहि जदि हमें बड़ खबर कथा देखिबा बड़ खबर बड़ बहुत बड़ संस्था नथिला किंतु जते बेले तांको से आघात करिवो जते बेले से भाबिबे आर स्वर लोकों को पाखरे पहुंचुची लोक ए स्वर प्रभावित होउचंती सेते बेले से सत्ता को बंद कर दिया तण मोर बंधुआ एडी अनेक लोक थिले पळेलेनी साधन बाबू पळेलेनी भागतिल साधन बाबू पुनिबे किछि पुथले किंतु आमे उभय जे भी जोंटी सरकार रहिचंती मु केदाराम सहित एथरे एकमत जे सब मुख्यमंत्री माने संपादक हवा पाई व्यस्त सब संपादक माने मंत्री हवा पाई व्यस्त एथरे किछि दुविधा नाही तनो आमे जते बेले निर्णय करिया नियंत्रण करिया को चाहुचो गणमाध्यम को मुख्यमंत्री माने नियंत्रण करिवे प्रधानमंत्री नियंत्रण करिवे सेते बेले गणमाध्यम कोन करिवो सेया करिवो जहा सी चाहिबे मो अभिषेक समय पे या को लंबे या को चाहुनी थन पुल थरे मो आयोजक मान को आयोजक को धन्यवाद दउची एवं समस्त बंधु जमने के आलोचना रे भागन ले समस्त को धन्यवाद दउची मो तरफ रु